କୁମାର ଆଚାର୍ଯ୍ୟ ଏଡିଏମ୍ଓ ମ୍ୟାଲେରିଆ ମୁଁ ଜାଣିବାକୁ ପାଇଲି ମୋତେ ସିଡିଏମ୍ଙ୍କର ଇନ୍ଷ୍ଟ୍ରକ୍ସନ୍ ଫଳରେ ମୁଁ ଏଠିକି ଆସିଛି ଆସିକି ଅନୁଧ୍ୟାନ କଲି ଯେ ଏଠି ମୁଁ ଦେଖିବାକୁ ପାଇଲି ଯେ ଆମର ଚାରି ଜଣ ବର୍ନ ଇଞ୍ଜୁରିରେ ମୃତ ହୋଇଛନ୍ତି ଆଉ ଚାରି ଜଣଙ୍କୁ ଆମକୁ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ସକୁ ସିରିୟସ୍ ଇଞ୍ଜୁରି ପଠା ହୋଇଛି ସେଠୁ ସେମାନଙ୍କୁ ଏମ୍ସକୁ ରେଫର୍ କରାହୋଇଛି ଯେଉଁମାନେ ମୃତ ହୋଇଛନ୍ତି ଯେଉଁ ଦେଖିଲି ଚାରି ଜଣ ସେମାନେ ମୁଁ ଯାହା ଅନୁମାନ କରୁଛି ମୋ ସାର୍ 90% ଉର୍ଦ୍ଧ୍ୱ ସେମାନଙ୍କର ଇଞ୍ଜୁରି ସାର୍ ଗୁରୁତର ଯେଉଁ ଅଛନ୍ତି ସେମାନେ ଏମ୍ସକୁ ରେଫର୍ କରାହୋଇଛି ଏମ୍ସରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ତ ସେମାନଙ୍କର କଣ୍ଡିସନ ଅବସ୍ଥା ସଙ୍କଟପୂର୍ଣ୍ଣ ଅଛି ନା ସଙ୍କଟପୂର୍ଣ୍ଣ ବୋଲି ଶୁଣିବାକୁ ପାଉଛି କିନ୍ତୁ ଟ୍ରିଟମେଣ୍ଟ ଚାଲିଛି ତ ସୌରଭ କୁମାର ଆସମହାପାତ୍ର ସରପଞ୍ଚ ହୁସନପୁର କିନ୍ତୁ ଏଇଟା ଗୋଟେ ଦୁଃଖଦ ଘଟଣା ତେଣୁ ଦେଖୁଛନ୍ତି ଚାରି ଜଣଙ୍କର ଏଥିରେ ମୃତ୍ୟୁବରଣ ହୋଇ ତିନି ଜଣ ଆହତ ହୋଇକରି ମେଡ଼ିକାଲ ଯାଇଛନ୍ତି ଆମର ପ୍ରଶାସନ ଆସିକରି ଏଠି ସମସ୍ତ ପ୍ରକାର ସହଯୋଗ କରିକିରି କେମିତି ଆହତମାନଙ୍କୁ ଚିକିତ୍ସା କରାଯିବ ତା ସହିତ ଏଠୁ ବର୍ତ୍ତମାନ ଶବଗୁଡ଼ା ନିଆଗଲାଣି ଆମର ପୋଷ୍ଟମର୍ଟମ ପାଇଁ ପ୍ରଶାସନ ଅଛି କଲେକ୍ଟର ଆସିଥିଲେ ଏସ୍ପି ଆସିଥିଲେ ଆମର ସବ୍ କଲେକ୍ଟର ଆସିଥିଲେ ଆମର ଏସ୍ଡିପି ଆସିଥିଲେ ବିଡ଼ିଓ ତହସିଲଦାର ସବୁ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିଥିଲେ ଏଠି କାରଖାନା ନୁହେଁ ଏଇଟା ଏଠି ଆମର ଯେହେତୁ ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଭୂଷଣପୁରଟା ବୋଧେ ଓଡ଼ିଶାର ସର୍ବବୃହତ ଜନବହୁଳ ଅଞ୍ଚଳରେ ଯାଇଛି ଆମର ଜାଗା ନାହିଁ ଏଠି ଲୋକ ସେ ଘର କରିକି ଏଠି ଅଛନ୍ତି ଆପଣ ଦେଖିବେ ଏପଟେ ଲୋକ ବି ଆସି ବସବାସ କରି ରହିଲେଣି ତେଣୁ ଯେହେତୁ ସେମାନେ ବସବାସ କରି ରହୁଥିଲେ ଏଠି ବାଣ କରୁଥିଲେ ବୋଲି ଆମେ ପର୍ଟିକୁଲାର ଜାଣିନଥିଲୁ ସେଠି ସେମାନେ ରହନ୍ତି ତାଙ୍କର ତାପରେ ଏଇ ଯେହେତୁ ଆଗରୁ ପର୍ବତ ଥିଲା ସେ କେତେବେଳେ କେମିତି ବାଣ ଫାଣ କ'ଣ କରୁଥିବେ ସେ କଥା ଅଲଗା କଥା କିନ୍ତୁ ସେମାନେ ପର୍ଟିକୁଲାର ବାଣ ହୁଏ ବୋଲି ଆମେ ଜାଣୁ ନାହିଁ ଆମର ପରମିଶନ ସେମିତି ତାଙ୍କର ଥିଲା ନଥିଲା ସେ ତ ସେ କହିବେ ଯିଏ ବାଣ କାରିଗର ଥିଲେ ସେ କହିବେ ତାଙ୍କର ପରମିଶନ ଥିଲା କି ଲାଇସେନ୍ସ ଥିଲା ନଥିଲା ସେଟା ପ୍ରଶାସନ ବୁଝିବ ସେମାନେ ବୁଝିବେ ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ ଆମର ଯାହା ଇନ୍ସିଡେଣ୍ଟ ହେଲା ବର୍ତ୍ତମାନ ଆଜି ବି ଇନ୍ସିଡେଣ୍ଟ ଯାହା ହେଲା ସେଥିରେ ତ ଚାରି ଜଣ କ୍ୟାଜୁଆଲିଟି ଅଛନ୍ତି ହେଉଛି ତାଙ୍କ ଡେଥ୍ ହେଇଛି ଆଉ ଚାରି ଜଣ ଇଞ୍ଜୁରି ଥିଲେ ତାଙ୍କୁ ଆମେ ହସ୍ପିଟାଲକୁ ସ୍ଥାନାନ୍ତର କରିସାରିଛୁ ଆଉ ଏତିକି ଆଠ ଜଣଙ୍କର ବର୍ତ୍ତମାନ ଇଏ ଅଛି ଚାରିଜଣ ଅଲରେଡ଼ି ମାନେ ଡେଥ୍ ଆଉ ଚାରିଜଣ ଇଞ୍ଜୁରି ଅଛନ୍ତି ସେଇଟା ଆମର ଇନକ୍ୱାରୀ ହେଲା ପରେ ଆମେ ଯାହା ଦେଖିବା କ'ଣ ହେଉଛି ଇନକ୍ୱାରୀ ହେଲା ପରେ କି ଜଣାପଡ଼ିବ